ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। କୋଲକାତା ସହିତ ଦିଲ୍ଲୀର ମ୍ୟାଚ୍ ଥିଲା। କୋଲକାତା ପ୍ରଥମେ ବ୍ୟାଟିଂ କରି 272 ରନର ବିଶାଳ ସ୍କୋର କରିଥିଲା। କୋଲକାତା ଦଳର ଖେଳାଳି ସୁନୀଲ ନାରାୟଣ ଚୌକା ଛକା ବର୍ଷା କରିଛନ୍ତି। ନାରାୟଣଙ୍କ ଚୌକା ଛକା ବର୍ଷାରେ ଚିତପଟାଙ୍ଗ ହୋଇଛି ପନ୍ତ ବାହିନୀ। ସୁନୀଲ ନାରାୟଣ 39 ବଲ୍ ଖେଳି ସାତଟି ଚୌକା, ସାତଟି ଛକା ମାରି 85 ରନ୍ କରିଥିଲେ। ତାଙ୍କ ସହିତ ରଘୁବଂଶୀ 27 ବଲ୍ ଖେଳି ପାଞ୍ଚଟି ଚୌକା, ତିନିଟି ଛକା ମାରି 54 ରନ୍ କରିଥିଲେ। ଏହାପରେ ରସେଲ ବି ଛାଡ଼ି ନାହାନ୍ତି ପନ୍ତ ବାହିନୀକୁ। ସିଏ ବି 19 ବଲ୍ ଖେଳି ଚାରିଟି ଚୌକା, ତିନିଟି ଛକା ମାରି 41 ରନ୍ କରିଥିଲେ। ଶେଷରେ ରିଙ୍କୁ ସିଂ ବି ଆଠଟି ବଲ୍ ଖେଳି ଗୋଟିଏ ଚୌକା, ତିନିଟି ଛକା ମାରି 26 ରନ୍ କରିଥିଲେ। ଯେମିତି ଲାଗୁଥିଲା, ସମସ୍ତେ ମିଳିମିଶି ବାଡ଼ଉଛନ୍ତି। ସମସ୍ତେ ମିଳିମିଶି ବାଡ଼େଇ ବାଡ଼େଇ ଚିତପଟାଙ୍ଗ କରିଛନ୍ତି ପନ୍ତ ବାହିନୀକୁ। ଚୌକା ଛକାର ବର୍ଷା କରି 272 ରନର ବିଶାଳ ସ୍କୋର ଠିଆ କରିଦେଇଥିଲେ। ଏହାକୁ ପିଛା କରିବାକୁ ଯାଇ ଦିଲ୍ଲୀ 17 ଓଭର 2ଟା ବଲରେ ସମସ୍ତ ୱିକେଟ୍ ହରାଇ 166 ରନ୍ କରିଥିଲା। ରିଷଭ ପନ୍ତ 55 ରନ୍ କରିଥିଲେ। ତାଙ୍କ ସହିତ ଷ୍ଟବ୍ସ 54 ରନ୍ କରିଥିଲେ। ଅନ୍ୟ କୌଣସି ଖେଳାଳି ସର୍ବାଧିକ ରନ୍ କରିପାରି ନଥିଲେ, ଯାହା ଫଳରେ ଦିଲ୍ଲୀ 166 ରନରେ ସମସ୍ତ ୱିକେଟ୍ ହରାଇଥିଲା। ଏହି ମ୍ୟାଚରେ କୋଲକାତା ଦିଲ୍ଲୀକୁ ପରାସ୍ତ କରି 106 ରନରେ ବିଜୟୀ ହୋଇଛି।